ପ୍ରଥମେ ଆଗ ଯେଉଁ ଜନାଦେଶ ହେଇଛି ରାଜସ୍ଥାନ ମଧ୍ୟପ୍ରଦେଶ ଛତିଶଗଡ଼ ତେଲେଙ୍ଗାନା ମିଜୋରାମଟା ଗଣା ହେଇନି ଗଣା ହେଉଛି ଏ ଜନସାଧାରଣ ଯେଉଁ ରାୟ ଦେଇଛନ୍ତି ଯେଉଁ ମତ ଦେଇଛନ୍ତି ଆମେ ହାରିଲେ ମଧ୍ୟ ରାଜସ୍ଥାନ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମୁଁ ଅଭିନନ୍ଦନ ଜଣାଉଛି ହାତ ଟେକିକିରି ଆମେ ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଉଛୁ ତେଲେଙ୍ଗାନାରେ ବିପୁଳ ବିଜୟ ହେଇଛି କ'ଣ କିଛି ନାହିଁ ଖବର ଯେତିକି ଆସିଲାଣି ରାଜସ୍ଥାନରେ ଭୋଟ ଗୋଟାକୁ 10,000 ଦେଇକି ସେ କିଣିଛନ୍ତି ବିଜେପି ବାଲା ମଧ୍ୟପ୍ରଦେଶରେ ଭୋଟ ଗୋଟାକୁ 10,000 ଦେଇଛନ୍ତି ଛତିଶଗଡ଼ରେ 10,000 ଦେଇଛନ୍ତି ଏତେ ପଇସା ନରେନ୍ଦ୍ର ମୋଦି ଆଉ ଶାହା ଖଟେଇଲେ ଯେଉଁଟା କଂଗ୍ରେସ ହାରିବାକୁ ପଡ଼ିଲା ଆମେ ସିଓର ଭାବିଥିଲୁ ରାଜସ୍ଥାନ ଜିତିବୁ ବହୁତ ବଢ଼ିଆ କାମ କରିଛି କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଫେଲ୍ ମାରିଲୁ ମଧ୍ୟପ୍ରଦେଶ ଆମର ସନ୍ଦେହ ଥିଲା ଫେଲ୍ ମାରିଲୁ ଛତିଶଗଡ଼ ବହୁତ କାମ କରିଛୁ କରିଛି କଂଗ୍ରେସ ଫେଲ୍ ମାରିଲୁ ତେଲେଙ୍ଗାନା ଆମର ସନ୍ଦେହ ଥିଲା ହେବନି କିନ୍ତୁ ତେଲେଙ୍ଗାନାର ଲୋକମାନେ ଜନସାଧାରଣ ଭଦ୍ର ଶିଳ୍ପପତି ଧନୀ ଜ୍ଞାନୀ ସ୍ୱାଭିମାନୀ ଲୋକ ଯେଉଁଟା କଂଗ୍ରେସକୁ ଦେଲେ କିନ୍ତୁ ଏଠେଇ ସ୍ୱାଭିମାନୀ ଭୋଟ ଗୁଡ଼ାକ ପଇସା ନେଇକି ଏ ତିନିଟା ରାଜ୍ୟରେ ବିଜେପି କି ପଦ୍ମଫୁଲକୁ ଦେଇଦେଲେ।